ଅପରେସନ୍ କରିବୁ ସେଠି ଯଦି କିଛି ମିଳିଲା ସାର୍ ଯଦି ନ ମିଳେ କ'ଣ ରାତି ସାରା ଅପରେସନ୍ ଚାଲିବ ଯେଉଁ ପର୍ଯ୍ୟନ୍ତ ପିଲା ନ ମିଳିବ ରାତି ତଥାପି ଆମେ ଦେଖିବୁ ଆଜି ଯେପର୍ଯ୍ୟନ୍ତ ପାରିବୁ ସର୍ଚ୍ଚ ଅପରେସନ୍ କରିବୁ ତାପରେ ନହେଲେ ଆମେ ଆର୍ଲି ମର୍ଣ୍ଣିଂରୁ ପୁଣି ଆସିବୁ ଦୁଇ ଜଣ ମ୍ୟାଡ଼ାମ୍ ଆସିଥିଲେ ଆଉ ଜଣେ ଭାଇ ଜଣେ ଆସିଥିଲେ ସିଏ ତାଙ୍କର ଘର ହେଲା ଲେନ୍ଥରେ ITR କଲେଜ ପଛପଟେ ସିଏ ଯେତେବେଳେ ବାଲକୁନିରେ ବସିଥିଲେ ସେ ପିଲାଟା ଭାସିକି ଯିବାରେ ଡ୍ରେନ୍ଟାକୁ ଯେହେତୁ ଖୋଲାଟା ବଡ଼ ଜାଗାଟା ଖୋଲାଟା ସେ ଭାସିକି ଯିବା ଦେଖିଛନ୍ତି ଆମକୁ କହିଲେ ଆସିକି ଆମକୁ କହୁଥିଲା ଟାଇମ୍ରେ ଆମକୁ କହିଲେ ଆମେ ସେଇଠୁ ଯାଉଛୁ ଆମେ ଅଗ୍ନିଶମ ବାହିନୀକୁ କହିଲୁ ଅଗ୍ନିଶମ ବାହିନୀ ମାନେ ଭାଇମାନେ ଯାଉଛନ୍ତି ବରମୁଣ୍ଡା ଆଜ୍ଞା ବରମୁଣ୍ଡା ଆପଣ ଏଇଠି ଥିଲେ ଆପଣ ଖବର ପାଇଲେ ନା ଆଜ୍ଞା ଏବେ ଆପଣ ଜଣେଇଛନ୍ତି କ'ଣ କେମିତି ସେ ଜାଗା କେଉଁ ITR କଲେଜ ପଛପଟେ ଲେନ୍ଥରେ ସେ ତାଙ୍କର ଘର ସେଇଠି ଲେନ୍ଥରେ ତାଙ୍କ ଘରଟା ସେ ଭାଇମାନେ ଆମେ ଯେତେବେଳେ ଖୋଜୁଥିଲୁ ରାସ୍ତାରେ ସେ ଭାଇ ଆସିକି କହିଲେ ଯେ ଆଉ ଏମିତି ଆମ ବାପା ଯେତେବେଳେ ବାଲକୁନିରେ ବସିଥିଲେ ସେଇ ଟାଇମ୍ରେ ଆମେ ଦେଖିଛୁ।